ଜ୍ଞାନ ପ୍ରକାଶ ଜରିଆରେ ମୋତେ ଦେଖୁଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି। ମୋର ଶୁଭେଚ୍ଛୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ମୋଠୁ ସାନ ପିଲାମାନଙ୍କୁ ମୁଁ ସ୍ନେହ ଜଣାଉଛି। ମୋ ନାଁ ସୁଶ୍ରୀ ସମୃଦ୍ଧି ପତି। ମୋ ବାବାଙ୍କ ନାଁ ବିପ୍ଳବ ରଞ୍ଜନ ପତି। ମୋ ମାମାଙ୍କ ନାଁ ଇତିଶ୍ରୀ କରଶର୍ମା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତିହିଡ଼ି ଭଦ୍ରକରେ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ମୁଁ ଜ୍ଞାନ ପ୍ରକାଶ ଦ୍ୱାରା ହେଇଥିବା ଗଳ୍ପକଥାର ପ୍ରତିଯୋଗିତାରେ ଦ୍ୱିତୀୟ ବିଭାଗରେ ପ୍ରଥମ 10 ଜଣଙ୍କ ଭିତରେ ସ୍ଥାନ ଦେଇଥିବାରୁ ମୁଁ ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆପଣ ମୋ ଗପଟିକୁ ଅଧିକରୁ ଅଧିକ ଲାଇକ୍ ଜଣାନ୍ତୁ, ଲାଇକ୍ କରନ୍ତୁ, କାହିଁକି ନା ମୋ ଜିତିବା ହାରିବା ଆପଣଙ୍କ ଲାଇକ୍ ଉପରେ ହିଁ ନିର୍ଭର କରେ। ଏବଂ ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ମୋ ଗପଟିକୁ ଆରମ୍ଭ କରିବା। ମୋ ଗପଟିର ଶୀର୍ଷକ ଭଲ କାମ। ରାମହରି ବାବୁଙ୍କର 3ଟି ପୁଅ ଥିଲେ। ତାଙ୍କ ଭିତରୁ ପୁନା ହେଉଛି ବଡ଼। ସେ 5ମ ଶ୍ରେଣୀରେ ପାଠ ପଢ଼େ। ସେ ପ୍ରତିଦିନ ସ୍କୁଲ ଯାଏ। ସେ ପାଠ ପଢ଼ାରେ ଯେମିତି, ବ୍ୟବହାରରେ ସେମିତି। ତାକୁ ଘର ପାଖରେ ପଡ଼ୋଶୀ, ତାର ସାଙ୍ଗ ସାଥି, ଗୁରୁଜନ, ଶିକ୍ଷକ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ପ୍ରତିଦିନ ସ୍କୁଲ ଯିବା ବାଟରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖେ ଯେ ସେ ସବୁବେଳେ ଚିରା ପୋଷାକ ପିନ୍ଧିଥାନ୍ତି ଆଉ ଶୀତରେ ଥୁରୁ ଥୁରୁ ହେଉଥାନ୍ତି। କୁନାକୁ ବହୁତ କଷ୍ଟ ଲାଗେ। ସେ ଭାବେ ମୁଁ ଏଙ୍କର ଟିକେ ସାହାଯ୍ୟ କରିପାରନ୍ତିନି, ସେ ତ ଛୋଟ ପିଲା, ସେ ଏତେ ପଇସା ଆଣିବ କୋଉଠୁ, ସେ ବୃଦ୍ଧ ବ୍ୟକ୍ତିଙ୍କର ସାହାଯ୍ୟ କରିବ କେମିତି। ସେ ବେଳେବେଳେ ଭାବେ ମୁଁ ମୋ ବାବା ମାମାଙ୍କୁ କହିବି, ହେଲେ ସେ କହିପାରେ ନା। ତେଣୁକରି ସେ ଭାବିଲା, ମୋତେ ମା ଯେଉଁ ପଇସା ଦେଉଛନ୍ତି ଜଳଖିଆ ଖାଇବା ପାଇଁ, ମୁଁ ସେଇ ପଇସାରୁ ଅଧାରେ ଖାଇବି ଆଉ ଅଧାକୁ ସଞ୍ଚୟ କରିବି। ଏମିତି ସେ ସଞ୍ଚୟ କରି ଚାଲିଲା, ଅଧିକରୁ ଅଧିକ ସଞ୍ଚୟ କଲା। କିଛି ଦିନ ପରେ ତାର ଜନ୍ମଦିନ ପଡ଼ିଲା। ସେ ବାପା ମାଙ୍କର ଅନୁମତି ନେଇ ତାର ସାଙ୍ଗ ସାଥୀ, ଶିକ୍ଷକ ଶିକ୍ଷୟିତ୍ରୀ, ପଡ଼ୋଶୀ ଏବଂ ସେଇ ବୃଦ୍ଧ ଲୋକଙ୍କୁ ନିମନ୍ତ୍ରଣ କଲା। ମା ସେଇ ଜନ୍ମଦିନ ପୂର୍ବ ଦିନ ସେ ସଞ୍ଚୟ କରିଥିବା ପଇସାକୁ ତାର ବାପାଙ୍କୁ ଦେଲା ଏବଂ କହିଲା, ବାପା ମୋତେ ହଳେ ଧୋତି ଓ ଚାଦର ଆଣିଦେବ। ବାପା କହିଲେ, ଏ ତ ଛୋଟ ପିଲା, ଏ ପ୍ୟାଣ୍ଟ ସାର୍ଟ ବଦଳରେ ଧୋତି ଚାଦର କାହିଁକି ମାଗୁଛି। କିନ୍ତୁ କୁନାର ମନ ଖୁସି କରିବା ପାଇଁ ବାପା ତାକୁ ହଳେ ଧୋତି ଚାଦର ଆଣିଦେଲେ। ଜନ୍ମଦିନ ସକାଳୁ କୁନା ବଡ଼ି ବହୁତ ଭୋରୁ ଉଠିଲା। ମନ୍ଦିର ଏବଂ ତାର ନିତ୍ୟକର୍ମ ସାରି ନୂଆ ଡ୍ରେସ୍ ପିନ୍ଧି ଟିପି ଟିପି ଚନ୍ଦନରେ ସଜେଇ ହୋଇ ମନ୍ଦିର ବାପା ମା ଆଉ ତାର ଦୁଇ ଭାଇଙ୍କ ସହିତ ମନ୍ଦିର ଗଲା। ମନ୍ଦିରରୁ ଆସି ସମସ୍ତ ଗୁରୁଜନଙ୍କୁ ପ୍ରଣାମ କଲା। ମା କ୍ଷୀରି, ପିଠା, ମିଠା ଏମିତି କେତେ କ'ଣ ବନେଇଲେ। ତାର ସାଙ୍ଗସାଥି ଠିକ୍ ସମୟରେ ଆସି ପହଞ୍ଚିଲେ ଏବଂ ତାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଲେ। କିନ୍ତୁ କୁନା ସେ ବୁଢା ଲୋକଙ୍କ କଥା ଭାବୁଥାଏ ଭାବୁଥାଏ କିଏ ଜାଣେ ମୋ ଜନ୍ମଦିନର ଅସଲ ଅତିଥି ଆସିବେ କି ନାହିଁ। ସେହି ସମୟରେ ସେହି ବୃଦ୍ଧ ଲୋକ ଜଣକ ଆସି ପହଞ୍ଚିଗଲେ। କୁନାର ଖୁସି କହିଲେ ନ ସରେ। ମା ସମସ୍ତଙ୍କୁ କ୍ଷୀରି, ପିଠା, ମିଠା ଯାହା ସବୁ ବନେଇଥିଲେ ସବୁ ଖାଇବାକୁ ଦେଲେ। ଖାଇବା ପର୍ବ ସରିଲା ପରେ ବାପା ଆଣିଥିବା ଧୋତି ଚାଦରକୁ କୁନା ଆଣି ସେ ବୁଢା ଲୋକଙ୍କୁ ଦେଲା ଏବଂ ପିନ୍ଧିବାକୁ କହିଲା। ବୁଢା ଲୋକ ତାର ଏପରି ବୁଦ୍ଧି ଦେଖି ତାକୁ ଆଶୀର୍ବାଦ କଲେ ଏବଂ ତାକୁ ବଡ଼ ମଣିଷ ହେବା ପାଇଁ କହିଲେ। ବାପା ମା ତାର ଏ ଭଲ କାମକୁ ଦେଖି ବା ବା କଲେ। ତାର ଯେଉଁ ସାନ ଦୁଇ ଭାଇ ଥିଲେ ଏବଂ ତାର ସାଙ୍ଗସାଥିମାନେ କହିଲେ, ଆମେ ବି ଏମିତି ଭଲ କାମ କରିବୁ ଏବଂ ସମସ୍ତଙ୍କଠୁ ସ୍ନେହ ପାଇବୁ। ଆପଣମାନେ ବି ଏମିତି ଭଲ କାମ କରନ୍ତୁ ଏବଂ ଅନ୍ୟମାନଙ୍କର ପ୍ରିୟ ପାତ୍ର ହୁଅନ୍ତୁ। ଧନ୍ୟବାଦ।